ଶ୍ରମରେ ଅଶୁନି ଲକ୍ଷାଧିକ ଟଙ୍କାରେ ନିର୍ମିତ ଶୀତଳ ଭଣ୍ଡାର ନଷ୍ଟ ହେଉଛି ଚାଷୀଙ୍କ କଷ୍ଟ ଅର୍ଜିତ ଫସଲ। ସୁନ୍ଦରଗଡ଼ ଲାଫ୍ରିପଡ଼ା ବ୍ଲକରେ ନଷ୍ଟ ହେବାକୁ ବସିଛି ନବନିର୍ମିତ ଶୀତଳ ଭଣ୍ଡାର। ଅଞ୍ଚଳର କିଛି ଚାଷୀ ସରକାରୀ ପ୍ରୋତ୍ସାହନରେ ବ୍ୟକ୍ତିଗତ ଶୀତଳ ଭଣ୍ଡାର ନିର୍ମାଣ କରିଥିଲେ। ଶୀତଳ ଭଣ୍ଡାର ବ୍ୟୟ ଅଟକଳ ମୂଲ୍ୟ 15 ଲକ୍ଷ ରହିଥିବା ବେଳେ 10,50,000 ଟଙ୍କା ସବସିଡ଼ ମିଳିବା ନିୟମ ରହିଥିଲା। 2019 ମସିହାରେ ଭୁବନେଶ୍ୱରର ଆଦ୍ୟ ଶକ୍ତି ଆଗ୍ରୋଭିଜନ ସଂସ୍ଥା ଶୀତଳ ଭଣ୍ଡାର ସେଟ୍ ତିଆରି କରିଥିଲା। ସେଟ୍ ବସାଇ ସଂସ୍ଥା ଚାଲି ଯାଇଥିବା ବେଳେ ବିଭାଗୀୟ ଅଧିକାରୀଙ୍କ ଆଉ ଦେଖା ନାହିଁ। ସେବେଠୁ ଏହିଭଳି ଅଦରକାରୀ ହୋଇ ପଡ଼ିରହିଛି ଏହି ଶୀତଳ ଭଣ୍ଡାର। ବୈଷୟିକ ଟିମ୍ ଚାଷୀଙ୍କୁ ତାଲିମ ପ୍ରଦାନ ସହ ରିହାତି ଦରରେ ବିଦ୍ୟୁତ୍ ବିଲ୍ ପାଇଁ ସର୍ତ୍ତ ରହିଥିବା ବେଳେ ଏବେ ଆଉ କାହାର ଦେଖା ନାହିଁ। ଆଗଦି ଯେନ୍ ପ୍ରୋଜେକ୍ଟଟା ବାହାର କରିଥିଲା ଗଭର୍ଣ୍ଣମେଣ୍ଟ, ପ୍ରୋଜେକ୍ଟଟା ଠିକ୍ ଅଛେ, ବାକି ଆଗଦି କେହି କେନ୍ତା ଚଲାବା କାଣା ଚଲାବା ନି ବତାଲେ ପ୍ରୋବ୍ଲେମ୍ ଆମ୍କେ ହେଲା। ଆଉ ଇ ଜିନିଷ୍ଟା ଚାଷୀ ଲାଗି ବି ଠିକ୍ ଅଛେ ଆଉ ଆମର୍ ଲାଗି ବି ଠିକ୍ ଥିଲା, ବାକି ଆଗଦି ଟ୍ରେନିଂ ଫ୍ରେନିଂ ଦେଲେ ପଡ଼ିକିରି ରହେଲା, ସେଇଟା ହେଲା ପ୍ରୋବ୍ଲେମ୍ ଆମର। ଇ ଜିନିଷ୍ଟା ଆମ୍କେ ଚଲେଇକିରି ଦେଇଦେତେ କି କିଛି ସୁବିଧା ଦେତେ ହେଲେ ଇ ଜିନିଷ୍କେ ଚଲାତୁଁ, ଆଉ ଚାଷୀର ସାମାନ ପତର ବି ରଖି ହେତା ଇଥି କୋଲ୍ଡ ଷ୍ଟୋର୍ରେ। ଭେଜିଟେବୁଲ ଆଲୁ ପିଆଜ କିଛି ରଖବା ଲାଗି ଚାଷୀଙ୍କର ସରକାରଙ୍କୁ ଗୋଟେ ସ୍କିମ୍ ମିଳିଥିଲା ଲୋନ୍ରେ, ଆମେ ଆଣିଛୁଁ। ତାପରେ ଯେନ୍ଦିନ ସେ କମ୍ପାନୀ ଆଣିକରି ବନେଇଦେଲା ସେଦିନ ତ ଆଉ ସେ ଦେଖାନି, ଖାଲି ବନେଇକିରି ପଳେଇଛେ, ମାନେ କେନ୍ତା ଚଲବା କେନ୍ତା ଚଲାଲେ ହେବା କିଛି ନାହିଁ। ଏଇଟା ତ ଆମର 3,500 କୋପରେଟିଭ ବ୍ୟାଙ୍କ ଆମ ସରିପାଲି ସୁନ୍ଦରଗଡ଼ରେ ଫାଇନାନ୍ସ ହେଇଥିଲା, ଆଉ 13,500 ଲୋନ୍ ଆସ, ତାପରେ 10,500 ଟଙ୍କା ସେ ଆମର ସବସିଡ଼ି, ମାର୍ଜିନ ମନି ମୋର ରଖିଛନ୍ତି 1,00,000 ଟଙ୍କା। କିଛି ଚାଲୁ ଫସଲ କେମିତି ହବ କିଛି ତ କେହି ମାନେ ବତେଇ ନାହାନ୍ତି ଟିକେ, ତାପରେ ଇଲେକ୍ଟ୍ରିକ ବିଲ୍ ପାଇଁ ପଡ଼ିଛି। କେବଳ ଲାଫ୍ରିପଡ଼ା ବ୍ଲକ ନୁହେଁ, ବିଭିନ୍ନ ବ୍ଲକରେ ଏହିଭଳି ଉଦ୍ୟାନ କୃଷି ବିଭାଗ ପକ୍ଷରୁ ବସା ଯାଇଥିବା ବିଦ୍ୟୁତ୍ ଚାଳିତ 65ଟି ଓ ସୌର ଚାଳିତ 70ଟି ଶୀତଳ ଭଣ୍ଡାର ଏହିଭଳି ପଡ଼ି ରହିଛି। ଏଥିପାଇଁ ବିଭାଗ ପକ୍ଷରୁ ପ୍ରାୟ 20 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିବା ଦର୍ଶାଯାଇଛି। ସମସ୍ୟା ସମ୍ପର୍କରେ ଉପବାଚସ୍ପତି ଭବାନୀ ଶଙ୍କର ଭୋଇଙ୍କୁ ଅବଗତ କରାଇବାରୁ ସେ କହିଛନ୍ତି ଚାଷୀମାନେ ଲାଭ ନ ପାଇବା ଦୁଃଖର ବିଷୟ, କିଭଳି ସମସ୍ୟାର ସମାଧାନ କରାଯାଇପାରିବ ସେ ନେଇ ସମସ୍ତ ପଦକ୍ଷେପ ନିଆଯିବ। ଅନ୍ୟପଟେ ଜିଲ୍ଲା ଉଦ୍ୟାନ କୃଷି ବିଭାଗର ଉପନିର୍ଦ୍ଦେଶକ ସୁଶାନ୍ତ ନାୟକ ଏହି ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି। ଦେଖନ୍ତୁ ବହୁତ ସେଇଟା ଗୋଟେ ଚାଷୀମାନଙ୍କର ପାଇଁ ତଥା ଏରିଆ ପାଇଁ ଗୋଟେ ଦୁଃଖର କଥାଏ, ଆଉ କୋଲ୍ଡ ଷ୍ଟୋରେଜଟା ନିହାତି ଦରକାର। ଯଦି ସେ କୋଲ୍ଡ ଷ୍ଟୋରେଜ ଗୁଡ଼ାକ ଖରାପ ହେଇଛି, ବ୍ୟବହାର ହେଉନି, ସେଇଟା ଆମେ ବି ଜାଣିଛୁ। ଆଗାମୀ ଦିନରେ ଏସବୁ ବିଷୟ ନେଇକିରି ସରକାରକେ ଅବଗତ କରାବୁ, ଆଉ ଯେନ୍ତା କୋଲ୍ଡ ଷ୍ଟୋରେଜ ଆଗକେ ଠିକ୍ ହେଇପାରବା, ଚାଷୀମାନଙ୍କର ଯେନ୍ ସବୁ ବି ସମସ୍ୟା ରହିଛି ସେ ସମସ୍ୟା ଦିଗରେ ଆମେ ସମାଧାନ ପାଇଁ ସରକାରକୁ ଜଣାଇବୁ। ଠିକାଦାର ଅସାଧୁ କର୍ମଚାରୀଙ୍କ ପାଇଁ ଭାଙ୍ଗି ଯାଉଛି ଚାଷୀଙ୍କ ସ୍ୱପ୍ନ। ଶୀତଳ ଭଣ୍ଡାର ନାଁରେ ହୋଇଥିବା ଏହି ଦୁର୍ନୀତିର ତଦନ୍ତ ପାଇଁ ସାଧାରଣରେ ଦାବି ହୋଇଛି। ସୁନ୍ଦରଗଡ଼ରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉପେନ୍ଦ୍ର ମହାରଣାଙ୍କ ସହ ସାଗର ପଟ୍ଟନାୟକ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।